କଟକରେ ଅଟକିଲା ବସ୍, ଚାଲିଲାନି ଗାଡ଼ି ମୋଟର। ବନ୍ଦ ପାଳନ ବେଳେ ବିକ୍ଷୋଭକାରୀ ପୋଲିସ ମଧ୍ୟରେ ମୁହାଁମୁହିଁ। କୃଷି ଆଇନକୁ ବିରୋଧ କରି କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। କଟକରେ ଏହାର ସାମାନ୍ୟ ପ୍ରଭାବ ଦେଖିବାକୁ ମିଳିଛି। ବାଦାମବାଡ଼ିରେ ପିକେଟିଂ ସମୟରେ କିଛି ଉତ୍ତ୍ୟକ୍ତ କଂଗ୍ରେସ କର୍ମୀ ଏକ ବ୍ୟାଙ୍କର ଏଟିଏମ୍ କାଚ ଭାଙ୍ଗିବା ପରେ ସ୍ଥିତି ବିଗିଡ଼ିଥିଲା। ସଙ୍ଗେ ସଙ୍ଗେ ସମସ୍ତ କଂଗ୍ରେସ ନେତା ଓ କର୍ମୀଙ୍କ ସହିତ କମିଶନରେଟ୍ ପୋଲିସର ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଥିଲା। ଏପରିକି କଂଗ୍ରେସ କର୍ମୀମାନେ ପୋଲିସ ବିରୋଧରେ ପ୍ରତିବାଦ କରିଥିଲେ। ସମସ୍ତ ଅସନ୍ତୋଷ କର୍ମୀଙ୍କୁ ଉଠାଇବା ପରେ ସ୍ଥିତି ସ୍ୱାଭାବିକକୁ ଫେରିଥିଲା। ଆଇନକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି ଦାବି କରିଛି କଂଗ୍ରେସ। ସମସ୍ତେ ଆଜି ଏହି ଆନ୍ଦୋଳନକୁ ସାମିଲ ହୋଇଛନ୍ତି, ସମର୍ଥନ ଦେଇଛନ୍ତି। ବେପାରୀ ଭାଇଙ୍କଠୁ ବିଜେଡ଼ି ନେଇକି ବସ୍ବାଲା ଟ୍ରକ୍ବାଲା ସମସ୍ତେ ଆଜି ଏହାକୁ ସମର୍ଥନ ଦେଇଛୁ ଯେ ସରକାର ତୁରନ୍ତ ଆଲୋଚନା ମାଧ୍ୟମରେ ନିଷ୍ପତ୍ତି ନିଅନ୍ତୁ ଯେ ଏ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଏବଂ ଏହାକୁ ଡେରି କରନ୍ତୁ ନାହିଁ। ଆଜି ଯେଉଁ କୃଷକ ସମାଜ ପେଟରେ ନିଆଁ ଲାଗିଛି, ଏହା ବ୍ୟାପିଛି ସାରା ଭାରତବର୍ଷକୁ, ଆଗାମୀ ଦିନରେ ଭୟଙ୍କର ରୂପ ସରକାର ପ୍ରତି ନିଅନ୍ତୁ ଏବଂ ଏହାକୁ ପ୍ରତ୍ୟାହାର କରନ୍ତୁ। ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଶ୍ରମିକ, ନେତା ଓ କର୍ମୀ। ବାଦାମବାଡ଼ି ଛକଠାରେ ଏକାଠି ହୋଇ ବିକ୍ଷୋଭ କରିଛନ୍ତି। ବନ୍ଦର ପ୍ରଭାବ ମଧ୍ୟ ସହରରେ ଦେଖିବାକୁ ମିଳିଛି। ଫଳରେ ସହରର ମୁଖ୍ୟ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ରାଜ୍ୟ ଓ ରାଜ୍ୟ ବାହାରକୁ ଯାଉଥିବା ଶହ ଶହ ବସ୍ ଅଟକି ରହିଛି। ବନ୍ଦ ଅଭୂତପୂର୍ବ ଭାବେ ସଫଳ ହୋଇଛି। ତିନି ଦିନ ସାଧାରଣ କୃଷକମାନଙ୍କର ଦାବି ସହିତ ସ୍ୱର ମିଳାଇଛନ୍ତି ଏବଂ ଆଜି କେନ୍ଦ୍ର ସରକାର ବୁଝିଛନ୍ତି ଯେ ସେ ନିଆଁ ସାଙ୍ଗରେ ଖେଳୁଛନ୍ତି। ଅପରାହ୍ନ ତିନିଟା ଯାଏଁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଏହାପରେ ସ୍ୱାଭାବିକକୁ ଫେରିଥିଲା ସ୍ଥିତି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।